ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା କେମିତି ସ୍ୱାମୀ ବିବେକାନନ୍ଦ ଯେକୌଣସି ପୁସ୍ତକକୁ ଥରୁଟିଏ ମାତ୍ର ଅଧ୍ୟୟନ କରି ଜୀବନ ସାରା ମନେ ରଖିପାରୁଥିଲେ। ତ ତାଙ୍କର ମନେ ରଖିବାର ରହସ୍ୟ କ'ଣ ଥିଲା, ଚାଲନ୍ତୁ ଜାଣିବା। ଥରେ ସ୍ୱାମୀ ବିବେକାନନ୍ଦ ମିରଟ ଆସିଥିଲେ। ତାଙ୍କର ପଢ଼ିବାର ବହୁତ ଆଗ୍ରହ ଥିଲା, ଏଣୁ ସେ ତାଙ୍କର ଶିଷ୍ୟ ଅଖଣ୍ଡାନନ୍ଦଙ୍କ ଦ୍ୱାରା ପୁସ୍ତକାଳୟ ବା ଲାଇବ୍ରେରୀରୁ ପଢ଼ିବା ନିମନ୍ତେ ପୁସ୍ତକ ମଗାଉଥିଲେ। ସ୍ୱାମୀ ବିବେକାନନ୍ଦ କେବଳ ଗୋଟିଏ ଦିନରେ ପୁସ୍ତକ ପଢ଼ିସାରି ତା ପରଦିନ ଫେରାଇ ଦେଉଥିଲେ। ତେଣୁ ସେଠାକାର ଗ୍ରନ୍ଥପାଳ ବା ଲାଇବ୍ରେରିଆନ୍ କ୍ରୋଧିତ ହୋଇ ଅଖଣ୍ଡାନନ୍ଦଙ୍କୁ କହିଲେ, ପ୍ରତିଦିନ ପୁସ୍ତକ ବଦଳାଇବା ପାଇଁ ମୋତେ ଅସ୍ୱସ୍ତି ବୋଧ ହେଉଛି। ଆପଣ ଏ ପୁସ୍ତକ ପଢ଼ୁଛନ୍ତି ନା ଖାଲି ପୃଷ୍ଠା ଓଲଟାଉଛନ୍ତି? ଅଖଣ୍ଡାନନ୍ଦ ଯାଇ ସ୍ୱାମୀ ବିବେକାନନ୍ଦଙ୍କୁ ଏକଥା କହିଲେ। ତେଣୁ ବିବେକାନନ୍ଦ ନିଜେ ଲାଇବ୍ରେରିଆନ୍ ନିକଟକୁ ଯାଇ କହିଲେ, ଏ ସମସ୍ତ ପୁସ୍ତକ ମୁଁ ମଗାଇଥିଲି, ଏ ସମସ୍ତ ପୁସ୍ତକ ମୁଁ ପଢ଼ିଅଛି। ଆପଣ ଏ ପୁସ୍ତକରୁ ମୋତେ ଯେକୌଣସି ପ୍ରଶ୍ନ ପଚାରି ପାରନ୍ତି। ଗ୍ରନ୍ଥପାଳଙ୍କ ଶଙ୍କା ଥିଲା ଯେ ଏ ପୁସ୍ତକ ପଢ଼ିବା ଓ ବୁଝିବା ପାଇଁ ତ ସମୟ ଦରକାର, ତ ଏହି ମନୁଷ୍ୟ ପୁସ୍ତକ ଗୁଡ଼ିକୁ ଏତେ ଶୀଘ୍ର ପଢ଼ିପାରିଲେ କିପରି? ତେଣୁ ସେ ତାଙ୍କର ଶଙ୍କାର ସମାଧାନ ପାଇଁ ବିବେକାନନ୍ଦଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଲେ। ବିବେକାନନ୍ଦ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେବା ସହିତ ସେ ପ୍ରଶ୍ନ କେଉଁ ପୃଷ୍ଠାରେ ଅଛି ତାହା ମଧ୍ୟ ତୁରନ୍ତ କହିଦେଲେ। ସେତେବେଳେ ବିବେକାନନ୍ଦଙ୍କର ମେଧାବୀ ସ୍ମରଣ ଶକ୍ତିକୁ ଦେଖି ଗ୍ରନ୍ଥପାଳ ଆଶ୍ଚର୍ଯ୍ୟଚକିତ ହୋଇଗଲେ ଏବଂ ଏମିତି ସ୍ମରଣ ଶକ୍ତିର ରହସ୍ୟ ପଚାରିଲେ। ତେଣୁ ସ୍ୱାମୀ ବିବେକାନନ୍ଦ କହିଲେ, ପଢ଼ିବା ନିମନ୍ତେ ଧ୍ୟାନ ଓ ଇନ୍ଦ୍ରିୟ ସଂଯମର ଆବଶ୍ୟକ ହୋଇଥାଏ, ଯାହାଦ୍ୱାରା ମସ୍ତିଷ୍କକୁ ଶାନ୍ତ ଏବଂ ମନର ବିଚଳତାକୁ ଦୂର କରି ମନକୁ ନିୟନ୍ତ୍ରଣ କରାଯାଇପାରେ। ତେଣୁ ବାଳକମାନଙ୍କୁ ଯେକୌଣସି କ୍ଷେତ୍ରରେ ଆଗକୁ ବଢ଼ିବା ନିମନ୍ତେ ପ୍ରତିଦିନ ହରିନାମ ଜପ କରିବା ସହ ଧ୍ୟାନ ଏବଂ ତ୍ରାଟକର ଅଭ୍ୟାସ କରିବା ଉଚିତ, ଯାହାଦ୍ୱାରା ସେମାନେ ସହଜରେ ତାଙ୍କର ଲକ୍ଷ୍ୟକୁ ହାସଲ କରିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରେ ଏହି ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଗପଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watching. Jay Jagannath.